ତିରୁପତି ବାଲାଜୀର ଏମିତି 11ଟି ରହସ୍ୟ ଯାହା ଜାଣିକି ଆପଣଙ୍କ ହୋଶ ଉଡ଼ିଯିବ। ଭାରତର ସବୁଠୁ ଧନୀ ଦେବତାଙ୍କ ଭିତରେ ତିରୁପତି ବାଲାଜୀଙ୍କୁ ଧନୀ ମାନାଯାଏ। ସବୁ ବର୍ଷ ଲକ୍ଷାଧିକ ସଂଖ୍ୟାରେ ଲୋକ ଏହି ତିରୁପତି ମାଳା ପାହାଡ଼ ଉପରେ ଏକାଠି ହୁଅନ୍ତି। ଏମିତି ମାନନ୍ତି କି ଭଗବାନ ତିରୁପତି ବାଲାଜୀ ତାଙ୍କ ପତ୍ନୀ ପଦ୍ମାବତୀ ସହିତ ଏଠାରେ ବାସ କରନ୍ତି। ଏଠାରେ ସତମନରେ ମାଗିଥିବା ଜିନିଷ ପୂରା ହୋଇଥାଏ। ଯେଉଁ ଭକ୍ତର ମନସ୍କାମନା ପୂରା ହୋଇଥାଏ ସେ ଏଠାରେ ଆସି ନିଜର କେଶ ପକାଇଥାନ୍ତି। ଏହି ଚମତ୍କାରୀ ମନ୍ଦିର ଆନ୍ଧ୍ରପ୍ରଦେଶର ତିରୁମାଳା ପାହାଡ଼ ଉପରେ ଅବସ୍ଥିତ। ଏହି ମନ୍ଦିର ପ୍ରସିଦ୍ଧ ହେବାର କାରଣ ହେଉଛି ଏଠାର ଅଦ୍ଭୁତ ଚମତ୍କାରୀ ରହସ୍ୟ। ତେବେ ପ୍ରଥମରେ ରହିଛି ଭେଙ୍କଟେଶ୍ୱରଙ୍କ ମୁଣ୍ଡରେ ଲାଗିଥିବା କେଶ ପୁରା ଅସଲି। ଏହି କେଶ କେବେ ବି ନିଜ ଭିତରେ ଲାଗନ୍ତି ନାହିଁ। ଏଠିକାର ଲୋକ କୁହନ୍ତି ଏହା ସବୁ ସତ୍ୟ ଅଟେ। ଦ୍ୱିତୀୟରେ ରହିଛି ଯେତେବେଳେ 1800 ଶତାବ୍ଦୀରେ ମନ୍ଦିରର ପାଚେରୀରେ କିଛି ଲୋକଙ୍କୁ ଫାଶି ଦିଆଯାଇଥିଲା ସେତେବେଳେ ନିଜେ ଭଗବାନ ଭେଙ୍କଟେଶ୍ୱର ମନ୍ଦିରରେ ପ୍ରକଟ ହୁଅନ୍ତି। ଏହି ମନ୍ଦିରକୁ ପୁରା 12 ବର୍ଷ ପର୍ଯ୍ୟନ୍ତ ବନ୍ଦ କରି ଦିଆଯାଇଥିଲା। କାହିଁକି ନା ସେଠାକାର ରାଜା ପୁରା 12 ଜଣ ଲୋକଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ ଓ ତାଙ୍କୁ ମନ୍ଦିରର ମୁଖ୍ୟ ଦ୍ୱାର ସାମ୍ନାରେ ଟଙ୍ଗାଇ ଦିଆଯାଇଥିଲା। ତେବେ ତୃତୀୟରେ ରହିଛି ଯଦି ଆପଣ କେବେ ମନ୍ଦିର ଯାଆନ୍ତି ତେବେ ଆପଣ ଭଗବାନ ଭେଙ୍କଟେଶ୍ୱର ମୂର୍ତ୍ତି ପାଖରେ କାନ ଡେରି ଶୁଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଯେତେବେଳେ ଆପଣ କାନ ଲଗାଇବେ ତେବେ ଆପଣଙ୍କୁ ସମୁଦ୍ରର ପାଣିର ଶବ୍ଦ ଶୁଣାଯିବ ଓ ସେଥିଯୋଗୁଁ ମୂର୍ତ୍ତି ସବୁବେଳେ ଓଦା ଥାଏ। ତେବେ ଚତୁର୍ଥରେ ରହିଛି ମନ୍ଦିରର ମୁଖ୍ୟ ଦ୍ୱାର ଡାହାଣ ପାର୍ଶ୍ୱରେ ଏକ ବାଡ଼ି ରହିଛି। ଏହି ବାଡ଼ି ବିଷୟରେ କୁହନ୍ତି କି ଏହି ବାଡ଼ିରେ ବାଲାଜୀଙ୍କ କେଶକୁ ପିଟାଯାଏ ଯେଉଁ କାରଣରୁ ତାଙ୍କ ଥୋଡ଼ିରେ ଆଘାତ ଲାଗିଥିଲା। ସେବେଠୁ ଆଜି ପର୍ଯ୍ୟନ୍ତ ତାଙ୍କ ଥୋଡ଼ି ଉପରେ ଚନ୍ଦନର ଲେପ ଲଗାଯାଏ ଯାହାଦ୍ୱାରା କି ତାଙ୍କ ଥୋଡ଼ିର ଘା ଭରିଯିବ। ତେବେ ପଞ୍ଚମରେ ରହିଛି ବାଲାଜୀ ଏହି ମନ୍ଦିରରେ ସବୁବେଳେ ଏକ ଦୀପ। ବାଲାଜୀଙ୍କ ଏହି ମନ୍ଦିରରେ ସବୁବେଳେ ଏକ ଦୀପ ଜଳିକି ରହିଥାଏ। ଏଥିରେ କେବେ ବି ତେଲ କିମ୍ବା ଘିଅ ଢଳାଯାଇ ନାହିଁ।